ଓହୋ ମାନସ, କେତେ କଷ୍ଟରେ ମୁଁ ତମ ଘରକୁ ଆସିଛି। ତମ ଏପଟୁ ଟିକେ ଗାଡ଼ିର ସୁବିଧା ନାହିଁ ତ, ମଙ୍ଗଳପୁରରୁ ଧୀରେ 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 ଚାଲି ଚାଲିକି ତମ ଘରକୁ ଆସିଛି। ଓହୋ କଣ୍ଢେଇ, ତମକୁ ଦେଖିକି ମୁଁ ଆଉ ଖୁସିରେ ପୁରା ପାଗଳ ହେଇଗଲିଣି। ସବୁଦିନ କୁହ ଆସିବ ଆସିବ, ଦେଖିଲାକୁ ଆଜି ତମେ ପଳେଇ ଆଇଲ ଘରକୁ। ମୁଁ ବହୁତ ଖୁସି ଅଛି। ଇଚ୍ଛା ହେଉଛି ତମକୁ ଟିକେ କୁଣ୍ଢେଇ ପକେଇବା ପାଇଁ। କ'ଣ ଏବେ ପ୍ରେମ ଟିକେ କରିବା? ତମେ ଘୁଞ୍ଚି ଯାଅ, ମୁଁ ସାନିଟାଇଜର ହେଇନାହିଁ। ପ୍ରେମ କଲେ ତମକୁ କରୁଣା ହେଇଯାଇପାରେ। ମାର ମ ସେ ସାନିଟାଇଜରକୁ, ପଛେ କରୁଣା ମୋତେ ହେଇଯାଉ, କିନ୍ତୁ ଗୋଟେ ପପି ତୁମକୁ ଦେବାର ଅଛି ମୁଁ। ନା ନା ନା, ତମେ ଏବେ ଘୁଞ୍ଚି ଯାଅ। ତମ ଘର ଲୋକ କିଏ ଦେଖିଲେ ନା ମୋତେ ବହୁତ ଖରାପ ଭାବିବେ। ଆଚ୍ଛା ହଉ, ଠିକ୍ ଅଛି। ତମ କଥାକୁ ମୁଁ ସମ୍ମାନ ଜଣେଇ ଘୁଞ୍ଚି ଆସୁଛି। ତମେ କିନ୍ତୁ ଯାହା କଲ ନା, କିଛି ଠିକ୍ କଲ ନାହିଁ। ଆରେ ବାପା ମାନସ, ଏ ଝିଅଟା କିଏ କିରେ ଆମ ଘରକୁ ଆସିଛି? ମାଉସୀ ନମସ୍କାର, ମୁଁ ମାନସଙ୍କର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ମାଉସୀ, ଟିକେ ବସି ପଡୁନାହାନ୍ତି ଆମ ପାଖରେ, ଟିକେ କଥା ହେଇକି ଦୁଇ ପଦ ମୁଁ ପଳେଇବି। ଓହୋ କଣ୍ଢେଇ, ଗୋଟେ